Welcome to my YouTube channel Sandhya Raymond Blog. Ajir video step. Jom main mau channel ini aja. Mau channel ku subscribe kerjio. Apa pakai tiba bell icon ku dobel dia. Jangan pernah mau pakai tuh sama kicu video nanti kita sih nampaknya file pergi. Buat apa tuh kori kiri sih? Buat ada kolam kiri aku. Kolam jauh mama kiri aku. Ajir cuti aja tuh patah dari itu. Bohut ki patah kori kiri. 15 puluh minit aku udah jai sih. Gue pilih aku mau Horlicks deh itu li, to kira bond ya sih, si mana kalau itu langgai kira tuh nih bali, to kira asoni Horlicks itu lah, mungkin kalau deh mungkin kalau khayu nih, takut kauan kau di, dekhon tuh, tadre pula air pakai, kalau air pakai kita takut emdi bohlia kau di tak jatuh sih, emdi aku no, si test lah uji, suki lapa si test lah uji, ha, asih dibosik aja, pokana, ya, sih dibosik aja, boso, apa sih bahto dali potol alu kosa, Hatta dali putra lagu sa, kes to, ha, malai itu, om jauh kori bersih, dus tau bun kori jibun, ha, oda aji piajo suno kali oda abo, kali sada abo rua, kali songkranti, sombar aji dunia kamu kordor pun pucha puchi kori ni kori bi, au jo rua bato kali dalma, sago paja kali so bobo nagi dia abo takuro ngopak kari amaro, takuro kari amaro dia itu karti ngomong sa sombar abo go iki, sehi ki bogo dia abo kali dia abo. Si jadi dusta mau cundi, jauh jauh lagi bhatto bosse di es le, tapi jangan kujak kerja. Lagi jauh jauh bhatto bosse di bi, tapi jauh kamu. Jadi bhatto bosse di cie, bhatto udah alu pakai cie. Kalau kia abo, to alu cukup dia kote le kayu boli, to udah alu pakai cie, awalnya bayi guna bi si jebi, berita kali bi, ham babu bayi guna berita bo, bolpan di kayu bo, bodi gigi bolpan di kayu bo, bodai bolpan di si jebi bolpan di, to jadi tuh ama jari bayi cantik to bosse jangke, ama gohari kici poda puri hoboni. Seti pun takut sijil deh bi, aku dalih kori bi tomat deh ki, dalih kori bi, aku kaki potol alu, aku kosa kori deh bi, to kori bi jonhi kali kori tili terkari, to jonhi kori bi ni potol alu bahji tili seti ni aku terkari mau kono tili, to aji kosa beriak kori potol alu kosa, biar terus mau ada beti ki, to kosa kori bi. Bila sari bari kita boleh, mau buat patok kori ki, kiri kasi ki, pasti kita kunci. Kon lo bade picture? Aji baru dapat dua bulan, mungkin kali baru mari kau itu aji patah sabu gorden aji bosi kalau kerja udah itu nongkrong lagi pergi lah kalau mau film udah dekhi bi, to bosi kita dekhu aji, abahki mau kamu itu mau coba aji mau bahas to, hei golani mau dekhi, bude hei golani, matto hei golani, to ini bayi guna kamu kari deh biagi. Aku pia jo kota deh bini, thre, di ta bodoh pia jo, gue rosu no, aku cotok nih odda, tapi beracun nih katik, tadi kondeng, dekhon nih dalcini, aku titi jira,
ଏତିକି ପକାଇକି ମୁଁ ଆକୁ ବାଟି ଦେଇଛି। ଆଉ କିଛି ବି ଗୁଣ୍ଡ ମସଲା ହିଁ ଦେବିନି, ଆଉ ଛେଚା ମସଲା ବି ଆଉ କିଛି ଦେବିନି। ଆଦରେ ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଏତିକି ପକାଇ କଷିବି। ଚିନି ଟିକେ ତେଲରେ ଦେଇଦେବି, ତେଲରେ ଚିନି ଉଠିଗଲା ପରେ ଗୁଣ୍ଡ ତେଜପତ୍ର ପକାଇବି, ତାପରେ ମସଲାକୁ ପକାଇ ପୁରା ଭଲସେ ପୁରା କଷିବି। ଧୀରେ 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 ହାଇ ଟୁ ମିଡ଼ିୟମ୍ରେ କଷିବି, ପୁରା ଭଲସେ କଷି ହୋଇଯିବ। ତାପରେ ପୋଟଳ ଆଳୁକୁ ତା ଦେହରେ ପକାଇକି ଅଳ୍ପ ଜଷ୍ଟ ଟିକିଏ ପାଣି ଦେଇକି ତାକୁ କଷିଲା ଭଳିଆ କରିବି। ମାତ୍ର କି ହେବ, ଆଉ ଭର୍ତ୍ତା ଆଉ ବାକି ଆଚାର ଅଛି ସେ ହୋଟେଲ୍ରେ, ଏଥିରେ ପୋଟଳ ଆଚାର ଅଛି, ଏତିକି ଲଗା ହେଇକି ଖିଆ ହେବ। ଯାଉଛି ଭାତଟା ଗାଳିଦେବି, ସୋରିଷ ତେଲ ଦେଇଦେଲି, ତେଲ ତାତିଗଲେ ଗୋଟେ ଲଙ୍କା ଆଉ ଜିରା ସୋରିଷ ଫୁଟିଗଲା, କରିଦେଇଥିଲି ବେଶୀ କରି ତାତି ଯାଇଥିଲା ବୋଲି, ତ ମିଡ଼ିୟମ୍ ଟୁ ହାଇରେ ରଖିବି। କେତେ ଜଣ ପଚାରୁଛନ୍ତି ମୁଁ ଏଠି କପଡ଼ାଟା କାହିଁକି ବୁଝି, ତ ମୁଁ ରୋଷେଇ ଘରେ ପଚାରିବି କପଡ଼ାଟା ସବୁବେଳେ ରଖିଥାଏ, କଟନ୍ କପଡ଼ାଟା ମୁଁ ସବୁବେଳେ ରଖିଥାଏ। ତ ଏଠି କହିଛି ଭାତ କରିଦେଇଥିଲି, ତ ପଡ଼ିଥିଲା ମୁଁ ଟୋଟାଲ୍ ଭଲସେ ଧୋଇଦେଇକି ଏଠି ପୋଛି କରିଦେଇଛି, ଯାହାଫଳରେ କି ଚିଟା କିଛି ତାହେଲେ ପଡ଼ିବନି, ଯାହାଫଳରେ ମୋତେ ଗ୍ୟାସ୍ ଆଉଟେ ପୋଛିବାକୁ ପଡ଼ିବନି। ତ ମୋତେ ଟିକିଏ ସଫା ସୁତରା ହିଁ ପସନ୍ଦ, ବେଶୀ ଚିଟିଟା ମିଠାରେ ମୋତେ ଭଲ ଲାଗେନି। ମୁଁ ସବୁବେଳେ ହିଁ ଏଗୁଡ଼ା ପୋଛିଥାଏ, ଏଗୁଡ଼ା ଟୋଟାଲ୍ ପୋଛିଥାଏ ଯେତିକି ହାତ ପାଇଲା। ଆଉ ବାକି ବୁଧବାର ବୁଧବାର ହେଲା, ସଂକ୍ରାନ୍ତି ହେଲା, ତା ପୂର୍ବ ଦିନ ଟୋଟାଲ୍ ଏ ମୁଣ୍ଡରୁ ସେ ମୁଣ୍ଡରୁ ଯେତେ ଦେଖୁଛନ୍ତି ଟୋଟାଲ୍ ଉପରେ ଚଢ଼ିକି ହିଁ ମୁଁ ପୋଛେ, ଯାହାଫଳରେ ଭଲସେ ସୋଦା ବି ଥାଏ। ସୋଦାଟା ମୋର ଲେଖା ହେଇଯାଇଛି, ସୋଦା ଖାଇ ତାଙ୍କ ପାଖରୁ ସବୁଙ୍କ ପାଖରୁ ସବୁବେଳେ କହିବେ, ତାପରେ ଚଢ଼ିକି ପୋଛୁଛୁ, କେତେବେଳେ ପଡ଼ିକି ଜୀବନ ଛାଡ଼ିଯିବ, କେହି ନଥିବେ ସେମିତି ପଡ଼ିଥିବେ, ମୋତେ ଏମିତି କୁହନ୍ତି, ମୁଁ ଶୁଣେନି। ମୋତେ ମୋ ଆଖିକି ତ ଦେଖାଯିବ, ଅସନା ମସନା ହେଲେ ମୋତେ ଆଖିକି ଦେଖାଯିବ, ମୁଁ କେମିତି ପୋଛିବି ବୋଲି ବାଟ ପାଇବି। ମୁଁ ସଫା ସୁତୁରା ହେଲେ ମୋତେ ଟିକିଏ ଭଲ ଲାଗେ, ଶାନ୍ତି ଲାଗେ। ତ ଏବେ ଟିକିଏ ହାଇ ଦେଇଦେଇଛି, ଡାଲି ପକାଡ଼ି ଦେବି, ଏବେ ସିମ୍ କରିଦେବି, ହେଇଯାଇଛି, ପିଆଜ ଭାଜିଗଲାଣି। ଚିଟା ଦୁଇଟା ଟିକିଏ ଫୁଟିଗଲେ ବନ୍ଦ କରିଦେବି, ଆଉ ବାକି ଏଠି ବାଇଗଣଟା ଚୋପା କରିଦେବି, ଆଉ ବାଇ ପିଆଜ ଗୋଟେ କାଟିକି ପକାଇବି, ଆଉ କଞ୍ଚା ଲଙ୍କା ଗୋଟେ କଞ୍ଚା ସରିଷ ତେଲ ଲୁଣକୁ ପକାଇକି ଚକଟା କରିବି, ବାଇଗଣଟା ସିଏ ଆଉ ଟିକେ ଫୁଟିଗଲା ପରେ ବନ୍ଦ କରିଦେବି। ତା'ପରେ ପୋଟଳକୁ ଭଲସେ ଭାଜିବି, ପିଆଜ ଟମାଟୋକୁ ମୁଁ ଆଉ ଥରେ ଏକାଚେ ପକାଇଦେବି, ପିଆଜ ଭାଜିଥିଲେ ମୁଁ ତାହେଲେ ଟମାଟୋ ପକାଇଦେବି, ତା'ଦେହରେ ଏକାବେଳେ ପକାଇଦେବି, ଏହାର ଟେଷ୍ଟ ବି ଅଲଗା ଟିକିଏ ଆସେ, ଭଲ ଲାଗେ। ତ ଆଗେ ବାସନ ଗୁଡ଼ା ମାଜିଦେବି, ପ୍ରେସର୍ରେ ଟିକେ ମାଜି ମାଜି ଦେଇ ସାରିଲା ପରେ ତାକୁ କରିବି, ଆକୁ ମୁଁ ଏକାଛେକି ପୋଟଳ ପକାଇ ଦେଇଥିଲି ଗରମ ତେଲରେ, ତ ଟିକିଏ ପୁରା ଇଏ ଅଧା ଭଜା ହେଇଗଲା ପରେ ମୁଁ ଆକୁ ପକାଇକି ଏକାବେଳେ ଆଳୁ ପୋଟଳ ପ୍ରଥମେ ଏକାବେଳେ ଭାଜିକି ଘୋଡ଼ି ଘୋଡ଼ି ଭାଜିକି ଭଲସେ ଭାଜିଛି, ସେ ଆଳୁ ବି ସିଝି ଯାଇଛି, ଏବେ ତେଲ ଦେଇଦେଇଛି, ତା'ଦେହରେ ତେଲ ତାତି ଗଲାଣି, ଆଦେହରେ ଚିନି ଦେଇଦେବି, ତ ଚିନି ଉଠି ପଠିବା ହେଲାଣି, ତ ତେଜପତ୍ର ଦେଇଦେବି, ଟିକିଏ ଭାଜି ହେଇଯିବ ତେଜପତ୍ର, ଚିନି ଉଠିଯିବ, ତା'ପରେ ମସଲା ସବୁ ଦେଇଦେବି, ମସଲା ସବୁ ଦେଇଦେବି, ଭଲସେ ଗୋଳେଇଦେବି, ହାଇ ଟୁ ମିଡ଼ିୟମ୍ରେ ରଖିବି, ଏବେ ଟିକିଏ ପୁରା ହାଇ ରଖିବିନି କି ପୁରା ଲୋ ରଖିବିନି, ହାଇ ଟୁ ମିଡ଼ିୟମ୍ରେ ରଖିବି, ତାକୁ ଧୀରେ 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 ପୁରା ଭଲକି କଷିକି ତେଲ ଉଠିଲା ଯାଇକି ତାକୁ କଷିବି, ପୁରା ଭଲସେ କଷି ହେଲା ପରେ ପୁରା ଧୀରେ ଧୀରେ ସମୟ ଲାଗୁ, 10-15 ମିନିଟ୍ ଲାଗିବ, କିଛି କଷି ନାହିଁ, ତ ତାକୁ ଧୀରେ ଧୀରେ କଷିବି, ଆଦେହରେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପକାଇ ଦେଇଛି କେବଳ, ଆଉ କିଛି ବି ମସଲା ଦେବିନି, ତା'ଦେହରେ ଏକା ଟିକିଏ ଡାଲଚିନି ଆଉ ଜିରା ଟିକିଏ, ଏତିକି ଦି ଜିରା ଆଉ ଖଣ୍ଡେ ଡାଲଚିନି ମୁଁ ତା'ଦେହରେ ପକାଇ ବାଟି ଦେଇଥିଲି, ଦୁଇଟା ପିଆଜ ଗୋଟେ ରସୁଣ ଆଉ ଛୋଟ ଖଣ୍ଡେ ଅଦା ଏତିକି ପକାଇ ବାଟି ଦେଇଥିଲି, ତାକୁ ଭଲସେ ମୁଁ କଷିଦେବି, ପୁରା ଭଲସେ କଷି ସାରିଲା ପରେ ମୁଁ ଦେଖିବି, ପୁରା କଷିଗଲା ପରେ ଆକୁ ପକାଇକି ତାକୁ ଭଲସେ କଷିବି, ଅଳ୍ପ ପାଣି ଦେଇକି ତାକୁ ଭଲସେ କଷିଦେବି, ତା'ପରେ ବନ୍ଦ କରିଦେବି, ମୋ ତରକାରୀ ରେଡ଼ି ହୋଇଯିବ। ଆପଣ ଫେରେ ଏମିତି କରି ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ, ସବୁ ଯାକ ମସଲା ପକାଇ ବାଟନ୍ତୁ, ତା'ର ଟେଷ୍ଟ ପୁରା ଅଲଗା ହିଁ ଆସିବ, ଥରେ କହିଦିଅନ୍ତୁ ମୁଁ କଷି ସାରିଲେ ଦେଖିବି, ମସଲା ଏତିକି କଷି ହେଇଛି, ତାକୁ ପୁରା ସିମ୍ କରିଦେଇକି ଧୀରେ ଧୀରେ କଷିବି, ଯେହେତୁ ମୋର କାମ ବି ସାରିଦେଉଛି, ସିମ୍ କରି କଷିଲେ ବି ତରକାରୀ ପୁରା ଟେଷ୍ଟ ବି ଆସିଥାଏ। ସେଠି ମୋ ପୁଅ ସ୍କୁଲ ଜୋତାଟା ତାକୁ ସଫା କରିକି ତାକୁ ଶୁଖାଇକି ରଖିଦେଇଥିଲି, ତ ଏଠି ଥୁଆ ହେଇଛି, ତା'ଦେହରେ ସବୁ ସବୁ ପାର୍ଟ ପାର୍ଟ କରିକି ତ ସଫା କରିଦେଇଥିଲି, ତ ଏଗୁଡ଼ା ସବୁ ତା'ଦେହରେ ପୁରେଇବି, ପୁରେଇକି ରଖିଦେବି, ସେ କାଲି ଯେହେତୁ ସ୍କୁଲ ଯିବ ସକାଳୁ ସକାଳୁ ମୋର ଏଠି ପୁରେଇକି ତା'ର ସଜାଡ଼ିବାଟା ସମ୍ଭବ ହେବନି, ତ ଏଗୁଡ଼ା ଆଗେ ତାକୁ ରଖିଦେବି। ତରକାରୀ ମସଲା କଷିଲା ଭିତରେ ହ୍ୱାଇଟ୍ କଲର୍ର ଲେସ୍ ଟାଇପ୍ ଅଛି, କାଲି ତାକୁ ସଫା କରିଦେଇଥିଲି, ତ ଏଗୁଡ଼ା ସବୁ ତା'ଦେହରେ ପୁରେଇ ପାରି ତା ରଖିଦେବି, ଆଉ ବାକି ଲୁଗାପଡ଼ା ତୋଳି ଆଣିଥିଲି, ବର୍ଷା କେଟେ ଜୋରେ ଉଠେଲାଣି, ଆଉ ଗୋଟେ ଗୋଟେ ପଡ଼ିଛି, ମୁଁ ମସଲାଟା ଟିକେ କଷି ଦେଇକି ଯିବି ଉପରୁ, ଆଉ ଯେଉଁଟା ଶୁଖା ହେଇଛି ନେଇ ଆସିବି, ଧୀରେ ଧୀରେ କଷିଲା ଭିତରେ ମୁଁ ତା ଜୋତା ଲେସ୍ ଗୋଟେ ପୁରେଇ ଦେଇକି ଆସିବି, ସିମ୍ କରିକି ଧୀରେ ଧୀରେ ମୁଁ କଷୁଥିଲି, ତା ଭିତରେ ବି ଯାଇକି ମୋ ପୁଅର ତା'ର ଲେସ୍ ହେରିକା ସବୁ ପୁରେଇ ପାରିକି ଚାଲିଯାଇଛି, ଯେ ଆଉ ଟିକେ ଟିକେ ହେବ କଷି, ମଝିରେ ମଝିରେ ସେଠି ଗୋଳେଇ ଦେଉଥିଲି, ଯେହେତୁ ସିମ୍ରେ ରଖିଛି, ସିମ୍ରେ କଷିଲେ ପିଆଜ ରସୁଣ ଦେବା ପଟେ ଯଦି ସିମ୍ରେ ଟିକେ ଫାଷ୍ଟ ହାଇ ଟୁ ମିଡ଼ିୟମ୍ ଦେଇଦେବେ, ସେ ଭଲକି ତା ପାଣି ମଧ୍ୟ ମରିଲା ପରେ ତାହେଲେ ଲାଗିବା ଷ୍ଟାର୍ଟ ହେଇଯିବ, ତ ସିମ୍ କରି ଧୀରେ ଧୀରେ କଷନ୍ତୁ, ତରକାରୀ ବଢ଼ିଆ ଲାଗିବ, ବହୁତ ଟେଷ୍ଟ। ତା ଭିତରେ ମୁଁ ଏଠି ମୁଁ ପୁଅର ଜୋତାର ଲେସ୍ ସବୁ ରଖିଦେଇଛି, ଲଗାଇ ଦେଇଛି, ଆକୁ ସବୁ ନେଇ ତା ଜୋତା ଷ୍ଟାଣ୍ଡରେ ଥୋଇଦେବି, ମସଲାଟା କଷି ହେଇଗଲା ପରେ ଆଉ ଟିକେ ହେବ, ଆଉ ଟିକେ ନା ଆଉ ସମୟ ହେବ, ଭଲକି ପୁରା କଷିବି ଦେଖିବି, ଆକୁ ଆଉ ଟିକେ କଷି ହେବ, ଭଲକି ପୁରା କଷି ହେଲା ପରେ ମୁଁ ସିମ୍ କରି ଧୀରେ ଧୀରେ କଷିଛି, ଆଉ ଟିକେ ହାଇ ଦେଲେ ସେ ପୋଡ଼ିଯିବ ଯେହେତୁ, ସେଥିପାଇଁ
ଆଉ ଏଠି ବାଇଗଣ ଭଟାକୁ ରଖିଦେଇଛି। ବାଇଗଣରେ ଗୋଟେ ପିଆଜ, ଗୋଟେ କଞ୍ଚା ଲଙ୍କା ଆଉ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଆଉ ଲୁଣ ଏଠି ପକେଇଛି ପଡ଼ିଛି। ଏଠି ଗରମ ପାଣି ପକେଇଛି, ଆଧିରେ ଗରମ ବସେଇଛି, ତ ଆଧିରେ ଦେବି। ଆପଣ ଥଣ୍ଡା ପାଣି ବି ଦେଇପାରିବେ, କିଛି କଥା ନାହିଁ। ଗରମ ପାଣି ଦେଇଦେଉଛି, ସାଙ୍ଗେ ସାଙ୍ଗେ ଟିକେ ହେଇଯିବ, ଡେରି ହେଲାଣି ଯେହେତୁ ସମୟ, ଫୁଟିବା ପାଇଁ ଟିକେ ସମୟ ଲାଗିବ, ତ ଗରମ ପାଣି ଦେଲେ ସାଙ୍ଗେ ଫୁଟିଯିବ। ମସଲା ପୁରା କଷି ହେଇଯାଇଛି, ଭଲକି ପୁରା ଧୀରେ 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 ଭଲସେ କଷି ଦେଇଛି। ଦେଖନ୍ତୁ ମସଲା ପୁରା କଷି ହେଇଯାଇଛି, ଆଧିରେ କି ପତଳ ବି ରଖି ତା'ଦେହରେ ପକେଇଦେବି, ଭଲସେ ଗୋଳେଇଦେବି। ତାପରେ ଟିକେ ଟିକେ ପାଣି, ଅଳ୍ପ ପାଣି ଦେଇକି ତାକୁ ଗୋଳ କଷିବି, କିନ୍ତୁ ଗରମ ପାଣି ଥିଲି ନେଇଯିବି। ଏତିକି ଦେଇଛି କାହିଁକିନା ସେ ପୁରା ତା'ଦେହରେ ସିଝିଯିବ, ପାଣି ପୁରା ତା'ଦେହରେ ମଡ଼ିକି ପୁରା ମରିକି ପୁରା କଷି ହେଇଯିବ। ଭଲସେ ଗୋଳେଇକି ତାକୁ ଘୋଡ଼େଇଦେବି, ସେ ପୁରା କଷିଲା ଭଳିଆ ହେଇଯିବ। ପାଣି ଦେଖନ୍ତୁ ମୁଁ ଏତିକି ପାଣିଆ କରିଛି ନା, ସେ ପୁରା ସିଝିଯିବ, ଯେହେତୁ ଆଳୁ ଟାଣି ନେବ ପାଣି, ପୁରା କଷିଲା ଭଳିଆ କରିଦେବି ପୁରା, କାହିଁକିନା ହାଇରେ ଟିକେ ଫୁଟେଇବି, ତା'ପରେ ପୁରା ସିମ୍ କରି ତାକୁ ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି, ତା'ପରେ ବନ୍ଦ କରିଦେବି, ସେ ପୁରା କଷିଲା ଭଳିଆ ସେ ହେଇଯିବ। ଫୁଟିବା ଷ୍ଟାର୍ଟ ହେଇଗଲାଣି, ଫୁଟିଲା ଭିତରେ ବି ସେମିତି ବସିଗଲାଣି, ସେ ଆହୁରି ପୁରା ବସିଯିବ। ପୁରା ଘୋଡ଼େଇକି ପାଞ୍ଚ ମିନିଟ୍ ପାଇଁ ପୁରା ସିମ୍ରେ ଛାଡ଼ିଦେବି, ସେ ଭଲସେ ସିଝିଯିବ, ତା ଭିତରେ ବି ପୁରା କଷିଲା ଭଳିଆ ହେଇଯିବ। ହେଇଗଲା ପରେ ମୁଁ ଦେଖିବି, ବାକି ମୋର ସବୁ କ୍ଲିନ୍ ହେଇଗଲା, ଖାଲି ଆସିଲା ବେସିନ୍ଟା। ବେସିନ୍ଟା ରାତିରେ ଶୋଇଲା ଚାରିଟା ବେଳେ ପୋଛାପୋଛି କରିବି, ତ ତରକାରୀ କରିଦେଇଛି, ଗୋଟେ ମିନିଟ୍ ଆଗରୁ ବନ୍ଦ କରିଦେଇଥିଲି, ଭିଡ଼ିଓ କରିପାରିନଥିଲି, ତ ଦେଖନ୍ତୁ କେମିତି ତରକାରୀ ହେଇଯାଇଛି, ବସିଯାଇଛି। ଗରମ ଅଛି, ସେ ଆହୁରି ବି ବସିଯିବ, ପୁରା କଷା ହେଇଯିବ ପୁରା। ଆଉ ଟିକେ ଯେଉଁ ଝୋଳ ବି ତଳେ ରହିଛି, ସେ ପୁରା ମଧ୍ୟ ଯଦି ଗରମ ଅଛି, ଶୁଖିଗଲା ପରେ ସେ ପୁରା ଶୁଖିଲିଆ ହେଇଯିବ। ଦେଖନ୍ତୁ କେମିତି ହେଇଛି ପୁରା କଷା, ଆମର ଏମିତି ହିଁ ପସନ୍ଦ କରନ୍ତି ଖାଇବାକୁ, ବେଳେ ତରକାରୀ କରିଦିଏ। ତ କେମିତି ତରକାରୀ ହେଇଛି ମୋତେ କମେଣ୍ଟରେ ନିହାତି ଭାବରେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଦେଇଦିଅ, ଯାହାଫଳରେ ମୁଁ ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଥ୍ୟାଙ୍କ ୟୁ।